ପିଲାମାନେ, ତୁମର ପୂର୍ବ ଭିଡ଼ିଓରେ ଆମେ ବଡ଼ପଣ କବିତା ଆଲୋଚନା କରୁଥିଲେ ଓ କିଛି ଅଂଶ ବାକି ରହିଯାଇଥିଲା। ତାକୁ ଏଇ ଲାଷ୍ଟ ଏପିସୋଡ଼ରେ ବା ଲାଷ୍ଟ ଭିଡ଼ିଓରେ ଆମେ ତାକୁ ଆଲୋଚନା କରିବା। ପର ଭିଡ଼ିଓ ପରେ ପର ଭିଡ଼ିଓରେ କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। କେତେ ଦିନ ଖେଳୁଥିବ ଏହି ଖେଳ ତମେ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଏଠି କବି ମଧ୍ୟ ପୁଣି ସେଇ ରାଜା ଏବଂ ଜମିଦାରମାନଙ୍କୁ କହୁଛନ୍ତି, ତମେ ଏହି ଖେଳ, ଏଇ ଯେଉଁ ଶୋଷଣ କରୁଛ ପ୍ରଜାମାନଙ୍କୁ, ଯେଉଁ ନିଷ୍ଠୁର ଭାବରେ ଶୋଷଣ କରୁଛ, ଅତ୍ୟାଚାରିତ ଅତ୍ୟାଚାର କରୁଛ, ଏମିତି ଏହି ଖେଳ ତମେ କେତେ ଦିନ ଖେଳୁଥିବ? ତମର ଅନ୍ତିମ ବେଳ, ତମର ଶେଷ ବେଳ ପାଖେଇ ଆସୁଛି। ସେ କହୁଛନ୍ତି କବି, କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ଆସୁଛି ନିରବେ ସେହି ପ୍ରତିକ୍ଷଣେ ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ଏହି ତମର ଅନ୍ତିମ ବେଳ ମଧ୍ୟ ପାଖେଇ ଆସୁଛି। ଆସୁଛି ନିରବେ, ନିରବରେ, ପ୍ରତିକ୍ଷଣରେ କ'ଣ କରୁଛି ନା ଏହି ବେଳଟି ପ୍ରତିକ୍ଷଣରେ ତମ ପାଖରେ ନିରବରେ ତମ ପାଖକୁ ଆସୁଛି। ଯେଉଁଭଳି ଭାବରେ ନିତ୍ୟଗାମୀ ରଥଚକ୍ର ଯେମିତି ଆବର୍ତ୍ତନ ହୋଇଥାଏ, ସୂର୍ଯ୍ୟ ଚନ୍ଦ୍ର ଯେମିତି ଦିନ ରାତି ଆବର୍ତ୍ତନ ହୋଇଥାଏ ବା ଘୁରିଥାଏ, ସେଇଭଳି ଭାବରେ ତମର ପାଖରେ କ'ଣ ହେଉଛି ନା ତମ ଶେଷ ସମୟ ତମ ପାଖରେ ଆସିକି ଉପସ୍ଥିତ ହେବା ପାଇଁ ବସିଲାଣି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଡ଼ି। ତମର ମାୟା କ'ଣ କରୁଛି? ଯେମିତି ଆୟୁ ସୂର୍ଯ୍ୟ ଦିନେ ଯେତେବେଳେ ଗଡ଼ି ଗଡ଼ି ଯାଏ, ଆୟୁ ସୂର୍ଯ୍ୟ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଡ଼ି। ଯେମିତି ଆୟୁ ସୂର୍ଯ୍ୟ ଯେମିତି ତଳେ ତଳେ ଗଡ଼ି ଗଡ଼ି ଯାଏ, ତୁମ୍ଭର ମାୟା ମଧ୍ୟ ସେମିତି କ'ଣ କରୁଛି ନା ଦିନକୁ ଦିନ ବଢ଼ିବାରେ ଲାଗୁଛି। ମାୟାଚେର ତଳେ ଭେଦିବ ଯେତିକି, ଅନ୍ତର ରଗଡ଼େ ଝିଙ୍କିବ ତେତେ। ଏଇ ମାୟାଚେର ଯେତିକି ଭେଦ କରିବ, ଯେତିକି ତୁମର ଲୋଭ ମାୟା ଯେତିକି ବଢ଼ିଯିବ, ତୁମକୁ ଅନ୍ତକ, ତୁମକୁ ଯମ କ'ଣ କରିବ? ସେତିକି କ'ଣ କରିବ ନା ତୁମକୁ କଷ୍ଟ ଯନ୍ତ୍ରଣା ଦେବ ବା ସେତିକି ତୁମକୁ ଏ ଝିଙ୍କା ଝିଙ୍କିକୁ କ'ଣ କରିବ ନା ତୁମକୁ ସେତିକି କ'ଣ କରିବ, ଯନ୍ତ୍ରଣା ପ୍ରଦାୟକ ହେବ ତୁମ ପାଇଁ। ସେଇ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ, ନିସ୍ତାର ପାଇବା ପାଇଁ ବା ବଞ୍ଚିବା ପାଇଁ ତୁମେ କ'ଣ କର? ଏବେ ସମୟ ଅଛି, ତୁମେ ଲାଭ ଲାଗି ଆଗ ହୁଅ ହୁସିଆର। ତୁମେ ଆଗ ହୁସିଆର ହେଇଯାଅ। ତେଣୁକରି ଏଇ ଯେଉଁ କଠିନ ଝିଙ୍କା ଝିଙ୍କିରୁ ପିଲେ ନିସ୍ତାର ପାଇବା ପାଇଁ ତୁମେ କ'ଣ କର ନା କବି ଏଠି କହୁଛନ୍ତି, ପୁଣି ସେଇ ରାଜାମାନଙ୍କୁ କହୁଛନ୍ତି, ତୁମେ ଏଇ ଯେଉଁ ତୁମକୁ କାଳ ଯେଉଁ ତୁମକୁ ଝିଙ୍କିବ ବା ଅନ୍ତକ ଅର୍ଥ ପିଲା ହେଉଛି କ'ଣ ନା ଯମ। ଅନ୍ତକ ରଗଡ଼େ ଝିଙ୍କିବ ତେତିକି, ତାର ଅର୍ଥ ଏଇ ଯେଉଁ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ପାଇବା ପାଇଁ ତୁମେ କ'ଣ କରିବ ନା ଲାଭ ଲାଗି ଆଗ ହୁସିଆର ହୁଅ। ତୁମେ କହୁଛନ୍ତି କ'ଣ ନା ତୁମକୁ ଯେଉଁ ଅନ୍ତକ ତୁମକୁ ଯେଉଁ ବିଭିନ୍ନ ଯନ୍ତ୍ରଣା ଦେବ, ସେ ଯନ୍ତ୍ରଣାରୁ ତୁମେ ନିସ୍ତାର ପାଇବା ପାଇଁ ସେ ସେଥିପାଇଁ କବି କହୁଛନ୍ତି, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗ ହୁଅ ହୁସିଆର। ତୁମେ ମଧ୍ୟ ସେ କଠିନ ଝିଙ୍କା ଝିଙ୍କିର ରୁ ନିସ୍ତାର ପାଇବା ପାଇଁ, ଦୂରେଇବା ପାଇଁ ତୁମେ କ'ଣ କର? ଲାଭ ଲାଗି ଆଗ ହୁସିଆର ହେଇଯାଅ। ଏବେ ସମୟ ଅଛି, ତୁମେ କ'ଣ କର? ହୁସିଆର ହେଇଯାଅ। ବେଳ ଥାଉଁ ଥାଉଁ ଅରଜି ଧର୍ମ, ଜନ୍ମ ଅନୁରୂପ ଦେଖାଅ କର୍ମ। ତୁମର ବେଳ ଥାଉ ଥାଉ ତୁମେ କ'ଣ କର ନା ତୁମର ଜନ୍ମ ଅନୁରୂପ ତୁମ କର୍ମ କର। ବେଳ ଥାଉ ଥାଉଁ ଅରଜି ଧର୍ମ, ଜନ୍ମ ଅନୁରୂପ ଦେଖାଅ କର୍ମ। ତମେ ତମ ପାଖରେ ଏବେ ବି ସମୟ ଅଛି, ବେଳ ଅଛି, ତମକୁ ବେଳ ଥାଉ ଥାଉ କ'ଣ କର ନା ତମେ ଅରଜି ଧର୍ମ, ତମେ ଟିକେ ଧର୍ମ ଅର୍ଜନ କର ଏବଂ ଜନ୍ମ ଅନୁରୂପ ତମେ ଯେଉଁ କୂଳରେ ଜନ୍ମ ହୋଇଛ, ଯେଉଁ ବଂଶରେ ଜନ୍ମ ହୋଇଛ, ସେଇ ବଂଶ ଅନୁଯାୟୀ ତମେ କର୍ମ କର। ଜନ୍ମ ଫଳେ ଭାବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ତମେ ତମ ଜନ୍ମ ଫଳରେ ତମେ ଭାବେ ବଡ଼ପଣ ପାଇ, ତମେ ଜନ୍ମ ଅନୁରୂପେ ତମେ ଯେଉଁ ବଡ଼ପଣରେ ବା ବଡ଼ ଭାବରେ ତମେ କ'ଣ କରୁଛ? ଜନ୍ମ ହୋଇଛ। ଜନ୍ମ ଫଳେ ଭାବେ ବଡ଼ପଣ ପାଇ, ତମେ ଜନ୍ମ ଫଳରେ ବଡ଼ପଣ ପାଇଛ, କିନ୍ତୁ ଧର୍ମ ଫଳରେ ତାକୁ ସେଇ ବଡ଼ପଣକୁ ଚିରସ୍ଥାୟୀ କରିବା ପାଇଁ ହେଲେ ତମକୁ କ'ଣ କରିବ ନା ଧର୍ମକୁ ଆଚରଣ କରିବାକୁ ପଡ଼ିବ। ତମେ ଧର୍ମ ଫଳରେ ତାକୁ କ'ଣ କରିବ ନା ଚିରସ୍ଥାୟୀ କରିବ। ତେଣୁକରି ଏଇ ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ ମଧ୍ୟ ପୁଣି କବି କହୁଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ତେଣୁ ତମେ କ'ଣ କର ନା ଏଇ ଯେଉଁ ଧର୍ମଫଳକୁ ଚିରସ୍ଥାୟୀ କରିବା ପାଇଁ ବା ତୁମ ବଡ଼ପଣକୁ ଚିରସ୍ଥାୟୀ କରିବା ପାଇଁ ତମେ କ'ଣ କରିବ ନା ଜନ୍ମକୁ ଧର୍ମକୁ ଟିକେ କ'ଣ କରିବ ନା କୁ ଧର୍ମଫଳକୁ ଟିକେ ଧର୍ମ କରିବାକୁ ପଡ଼ିବ ବା ଧର୍ମକୁ ଆପଣାଇବାକୁ ପଡ଼ିବ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକ ପୋତ, ପୋତ ଅର୍ଥ ପିଲେ କ'ଣ? ନୌକା। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ତେଣୁକରି ଭଗବାନ କ'ଣ କରିଛନ୍ତି ବା ଭଗବାନ କରିଛନ୍ତି କ'ଣ ନା ଧର୍ମ ରୂପକ ଏକ ବିଧି ବା ଧର୍ମ ରୂପକ ଏକ ପୋତ, ଧର୍ମ ରୂପକ ଏକ ନୌକା ଏଇ ସଂସାର ରୂପକ ବାରିଧିକୁ, ସଂସାର ରୂପକ ସମୁଦ୍ରରୁ ପାରି ହେବା ପାଇଁ କ'ଣ କରୁଛନ୍ତି ବା ସଂସାର ରୂପକ ବାରିଧିକୁ ତରିବା ପାଇଁ, ସଂସାରକୁ ତରିବା ପାଇଁ ବା ସଂସାର ରୂପକ ବାରିଧିକୁ ଅତିକ୍ରମ କରିବା ପାଇଁ ଏକ ବିଧି କରିଛନ୍ତି। ସେ ବିଧିଟା ହେଉଛି କ'ଣ ନା ବିଧିଟା ହେଉଛି କ'ଣ ନା ଧର୍ମ। ଯେ ଏଇ ସଂସାର ମାୟାରେ ଖାଲି ଲୋଭ ମାୟା ଅତିକ୍ରମ କରିବା ସହିତ ଟିକେ ଧର୍ମ ଯଦି ଅର୍ଜନ ନ କରିବ, ତେଣୁକରି ତୁମ ମଣିଷ ଜନ୍ମ, ମଣିଷ ଜୀବନ କେବେ ସାର୍ଥକ ହେବ ନାହିଁ। କହୁଛନ୍ତି, ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ତେଣୁକରି ଧର୍ମଟା, ଧର୍ମ ହେଉଛି ଏଇ ସାରା ସଂସାର ଭିତରେ, ଏଇ ସାରା ସଂସାର ପୃଥିବୀ ପୃଷ୍ଠରେ କ'ଣ ହେଉଛି ନା ଧର୍ମ ହେଉଛି ଗୋଟିଏ କ'ଣ ମହତ୍ୱପୂର୍ଣ୍ଣ ଜିନିଷ ବା ମହତ୍ଵ ଜିନିଷ। ଆଉ ଯେତକ ପିଲା ରହିଲା ସବୁ କ'ଣ ନା ଅଢ଼େଇ ଦିନିଆ। କାହିଁକି ନା ମଣିଷ ଅଢ଼େଇ ଦିନିଆ ଅର୍ଥ ମଣିଷ ଦିନେ ଜନ୍ମ ହୋଇଛି, ଦିନେ ମୃତ୍ୟୁବରଣ କରିବ। ଆଉ ଯେତିକି ସମୟ ସାରା ସଂସାର ଭିତରେ ବା ତାର ଯାହା ବି ସଂସାର ଭିତରେ ଯେତିକି ଜିନିଷ କଟେଇଲା, ସେଇଟା ହେଉଛି ତାର ଅଧେ ଦିନ ବୋଲି ହିସାବ କରାଯାଏ। ସେଥିପାଇଁ କହିଛି, ଧର୍ମ ଏକ ସିନା ମହତ୍ୱପୂର୍ଣ୍ଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ବଡ଼ପଣ ଭାଇ ଏକା ସିନା ସେଇ, ଛଡ଼ାଇ କେହି ଯେ ନପାରିବ ନାହିଁ। ତେଣୁକରି ବଡ଼ପଣ ସେଇ ଏକା, ସେଇ ହେଉଛି ଏକ, ଧର୍ମ ହେଉଛି ଏକ ପଣ, ଏକ ହେଉଛି ବଡ଼ ଜିନିଷ, ତାହାକୁ କେହି ଛଡ଼େଇକି ନେଇପାରିବେ ନାହିଁ। ବଡ଼ପଣ ସେଇ ଅନ୍ତେ ସୁଦ୍ଧା ଯାର, ସ୍ୱରୂପେ ଚହଟୁ ଥାଏ ଏ ସଂସାର। ବଡ଼ପଣ ଯାହା ଭିତରେ ଥାଏ, ସେ କ'ଣ କରେ ନା ଚହଟୁ ଥାଏ ଏ ସାରା ସଂସାର ଭିତରେ। ସେ କ'ଣ କରୁଥାଏ? ଏ ହେତୁ ଚହଟୁ ଥାଏ। ଯେଉଁ ବଡ଼ପଣ ଦିଲୋକ ସାଧନୀ ସେହି ବଡ଼ପଣ, ସେହି ସିନା ବଡ଼ପଣ ଜହିଁ ଲାଗି। ଯେଉଁ ବଡ଼ପଣ ଦିଲୋକ ସାଧନୀ ସେହି ସିନା ବଡ଼ପଣ ଜହିଁ ଲାଗି। ତା ଅର୍ଥ ପିଲେ, ଯେଉଁ ବଡ଼ପଣ ଦିଲୋକ ସାଧିନୀ, ସ୍ୱର୍ଗ ଏବଂ ମତ୍ୟରେ ମଧ୍ୟ ଯେଉଁ ବଡ଼ପଣ ସ୍ଥାନ ପାଇଥାଏ, ସିଏ ହେଉଛି ପିଲେ ପ୍ରକୃତ ବଡ଼ପଣ। ତାକୁ ହିଁ ଆମେ କହିପାରିବା ବା ସେଇ ବଡ଼ପଣ ପାଇଁ ଏଠି କବି ରାଧାନାଥ ରାୟ କହୁଛନ୍ତି, ଯେଉଁ ଦରବାରରେ ଉପସ୍ଥିତ ରହିଛନ୍ତି ଯେଉଁ କବି ଏବେ ଯେଉଁ ସରି ଜମିଦାର ଏବଂ ରାଜାମାନେ ଯେଉଁ ଉପସ୍ଥିତ ହେଉଛନ୍ତି ବା ପ୍ରଜାମାନଙ୍କୁ ଯେଉଁ ରାଜା ଜମିଦାର ମାନେ ଆସିକି ଶୋଷଣ କରୁଛନ୍ତି, ସେଇ ରାଜାମାନଙ୍କୁ ଜମିଦାରମାନଙ୍କୁ ଏଠି କବିବର ରାଧାନାଥ ରାୟ କ'ଣ କରୁଛନ୍ତି ନା ସୂଚାଇ ଦେଉଛନ୍ତି, ସଚେତନ କରାଉଛନ୍ତି, ବ୍ୟଙ୍ଗ୍ୟ ଭାବରେ ବା ହାସ୍ୟାତ୍ମକ ଭାବରେ ସୂଚାଇ ଦେଉଛନ୍ତି, ହେ ତୁମାନେ ସେ ଯେଉଁ ଅଧର୍ମ କାମ କରୁଛ ବା ଯେଉଁ ଭୁଲ କାମ କରୁଛ, ସେ ବଡ଼ପଣରୁ କ'ଣ କର, ସେ ବଡ଼ପଣ ସେ କାମକୁ ଛାଡ଼। ପ୍ରକୃତ ବଡ଼ପଣ ହେଉଛି କ'ଣ ନା ଯେଉଁ ବଡ଼ପଣ ତିଲୋକ ସାଧନୀ, ଯେଉଁ ବଡ଼ପଣ ତୁମେ ସ୍ୱର୍ଗ ଏବଂ ମତ୍ୟରେ ମଧ୍ୟ ସ୍ଥାନ ପାଇଥାଏ, ଯାହାକୁ କ'ଣ ହୋଇଥାଏ ନା ଧର୍ମ ହେଉଛି ଏକ ବଡ଼ପଣ, ଯାହା ହେଉଛି ସ୍ୱର୍ଗ ଏବଂ ମତ୍ୟରେ ମଧ୍ୟ ତୁମକୁ ସ୍ଥାନ ଦେଇପାରିବ। ସେଇ ବଡ଼ପଣ କ'ଣ କର ତୁମେ, ସେଇ ବଡ଼ପଣ ପାଇଁ ତୁମେ ମନ ବଳାଅ ବା ସେଇ ବଡ଼ପଣକୁ ତୁମେ କ'ଣ କର, ଆପଣାଅ। ତେଣୁକରି ସେଇଥିପାଇଁ କହୁଛନ୍ତି, ଯେଉଁ ବଡ଼ପଣ ଦିଲୋକ ସାଧନୀ ସେହି ସିନା ବଡ଼ପଣ ଜହିଁ ଲାଗି। ତାପରେ ପିଲେ କହିଲେ, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି ସେହି ବଡ଼ପଣ ବଳାଅ ମତିକି। ପିଲେ ପୁଣି କହୁଛନ୍ତି, କେଉଁ ବଡ଼ପଣ ଆଡ଼ିକି ମନ ବଳାଇବ ନା ପ୍ରଥମ କହିଲେ ସେଇ ବଡ଼ପଣକୁ ମନ ବଳାଅ ଯେଉଁ ବଡ଼ପଣ କ'ଣ ଦିଲୋକ ସାଧନୀ କରୁଥିବ, ଯେଉଁଠି ସ୍ୱର୍ଗ ଏବଂ ମତ୍ୟରେ ମଧ୍ୟ ସ୍ଥାନ ଦେଉଥିବ। ପୁଣି ପୁନର୍ବାର କହୁଛନ୍ତି, ଅନ୍ତକର ସେଇ ବଡ଼ପଣ କ'ଣ କରେ ନା ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି, ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି ସେହି ବଡ଼ପଣେ ବଳାଅ ମତିକି। ତା ଅର୍ଥ ଅନ୍ତକର ଯମ, ଯମର ମଧ୍ୟ କାଳ ଦନ୍ତ, ଅନ୍ତକର ଯେଉଁ ଯମର ଯେଉଁ କାଳଦନ୍ତ ରହିଛି ବା ଯେଉଁ ଭୟଙ୍କର ଦନ୍ତ୍ର ରହିଛି, ବିଷଦନ୍ତ ରହିଛି, ସେ କ'ଣ କରେ ନା ସେଇ ବଡ଼ପଣକୁ ମତି ବଳେଇଲେ ସେ ବଡ଼ପଣଙ୍କର ଅନ୍ତକର ଯମଦନ୍ତକୁ ସେ କାଟିଦିଏ, ଭାଙ୍ଗିଦିଏ। ଧର୍ମ ହେଉଛି କେବଳ ମଣିଷକୁ ବଞ୍ଚେଇ ପାରିବ, ଗୋଟିଏ ହେଉଛି ଧର୍ମ ବୋଲି ଗୋଟିଏ ଯେଉଁ ବଡ଼ପଣ ରହିଛି, ସେଇ ଧର୍ମ, ଧର୍ମ ହେଉଛି ସମସ୍ତ ଅସୁବିଧାରୁ ବା ସମସ୍ତ କ୍ଷତବିକ୍ଷତରୁ ମଣିଷକୁ ବଞ୍ଚେଇ ବା ସମସ୍ତ ଅସୁବିଧାରୁ ସିଏ ସମସ୍ତ କାଳରୁ ସେ ବଞ୍ଚେଇ ପାରିବ ହେଉଛି ଗୋଟିଏ ଜିନିଷ ହେଉଛି କିଏ ନା ଧର୍ମ। ତେଣୁକରି କବି କହୁଛନ୍ତି, ଅନ୍ତକର ବଜ୍ର ବଜ୍ରଦନ୍ତ ମଧ୍ୟ, ଅନ୍ତକର ବଜ୍ରଦନ୍ତ ମଧ୍ୟ ଭାଙ୍ଗିଯାଏ ସେଇ ବଡ଼ପଣ, ଯେଉଁ ବଡ଼ପଣକୁ ମନ ବଳାଅ, ଯେଉଁ ବଡ଼ପଣ ଅନ୍ତକର ବଜ୍ରଦନ୍ତ ମଧ୍ୟ ଭାଙ୍ଗିଦିଏ। ସେହି ବଡ଼ପଣେ ବଳାଅ ମତିକି, କାଳ ନପାରିବ ପଶିଯା କତିକି। ସେଇ ବଡ଼ପଣ ପିଲେ, ସେଇ ବଡ଼ପଣ ପାଇଁ ତୁମେ ମତି ବଳାଅ ବା ମନ ବଳାଅ, ସେ ବଡ଼ପଣ ପାଖକୁ କାଳ ମଧ୍ୟ ପଶିପାରିବ ନାହିଁ। କାଳ ଅର୍ଥ ଯମ ମଧ୍ୟ ପଶିପାରିବ ନାହିଁ। ହେଳା କର ନାହିଁ ପାଇ ଏ ସୁବିଧା, ଲଭିବାକୁ ସେଇ ବଡ଼ପଣ ନିଦା। ତେମେ ଆଉ ହେଳା କର ନାହିଁ, ଅବହେଳା କର ନାହିଁ। ହେଳା ଅର୍ଥ ତେମେ ଆଉ ଡେରି କର ନାହିଁ। ତମେ ଆଉ ଏଇ ଯେଉଁ ସୁବିଧା ପାଇକି ତମେ ଆଉ ଏଇ ବଡ଼ପଣ ନିଦା, ଯେଉଁ ବଡ଼ପଣର ଓଜନ ପୁନର୍ ମାନେ ଓଜନ କରିବା ସମ୍ଭବ ନୁହେଁ, ଯେଉଁ ବଡ଼ପଣ ହାଲୁକା ନୁହେଁ ବା ଯେଉଁ ବଡ଼ପଣ ବହୁତ ଓଜନିଆ ରହିଛି, ତାକୁ ଓଜନ କରିବା ସମ୍ଭବ ନୁହେଁ, ସେଇ ବଡ଼ପଣ ପାଇଁ ତମେ ଆଉ ହେଳା କର ନାହିଁ। ତାକୁ କ'ଣ ଏଇ ଯେଉଁ ସୁବିଧା ପାଇଛ, ତମକୁ ମୁଁ ସଚେତନ କରାଉଛି, ଏତେ ସୁବିଧା ପାଇକି ମଧ୍ୟ ତମେ ଆଉ କ'ଣ କର, ତମେ ଯେଉଁ ଜନ୍ମରେ ବା ଯେଉଁ କୂଳରେ ଜନ୍ମ ରହିଛ, ଯେଉଁ ବଡ଼ପଣ ପାଇକି ତମେ ଜନ୍ମ ଲାଭ କରିଛ, ସେ ବଡ଼ପଣକୁ ତମେ କ'ଣ କର, ଏଇ ଯେଉଁ ସୁବିଧା ପାଇକି ତମେ ଆଉ କ'ଣ କର, ତମେ ହେଳା କରନି ବା ଡେରି କର ନାହିଁ। ତମେ ବଡ଼ପଣ ଯେଉଁ ନିଦା ବଡ଼ପଣକୁ ତମେ ଆପଣେଇ ନେଇଯାଅ ଲଭିବାକୁ ସେଇ ବଡ଼ପଣ ନିଦା। ସଂସାରର ତୋକସାର ବଡ଼ପଣ ଲାଳସାରୁ ନିଅ ପାହୁଡ଼ାଇ ମନ। ସଂସାରର ଯେଉଁ ତୋକସାର ମୂଲ୍ୟହୀନ ବଡ଼ପଣ ପାଇଁ ତମେ ଆପଣେଇଛ, ଯେଉଁ ଏଇ ଯେଉଁ ପ୍ରଜାମାନଙ୍କୁ ଶୋଷଣ କରୁଛ, ଗଣିକା, ଓକିଲ, ଛାମୁଆ ଏମାନଙ୍କୁ ଯେଉଁ ଖାଇବାକୁ ଦେଉଛ, ଭରଣ ପୋଷଣ କରୁଛ, ପ୍ରଜାଙ୍କୁ ଜୋରିମାନା ଆଦାୟ କରୁଛ, ସେ ହେଉଛି ସେ ଯେଉଁ ବଡ଼ପଣ ବା ପ୍ରଜାଙ୍କ ଉପରେ ଯେଉଁ ଅତ୍ୟାଚାର କରି ଯେଉଁ ବଡ଼ପଣ ଦେଖାଉଛ। ଗୋଟିଏ ଅର୍ଥରେ ଆମେ କହିବା, ପ୍ରଜାଙ୍କ ଉପରେ ଯେଉଁ ଅତ୍ୟାଚାରିତ କରିକି ଯେଉଁ ବଡ଼ପଣ ତୁମେ ଦେଖାଉଛ ବା ଯେଉଁ ବଡ଼ପଣ ଲଭିବାକୁ ଚେଷ୍ଟା କରୁଛ, ସେ ହେଉଛି ତୋକସାର ବଡ଼ପଣ, ମୂଲ୍ୟହୀନ ବଡ଼ପଣ। ସଂସାର ହେଉଛି କ'ଣ ସିଏ ନା ସଂସାରର ମୂଲ୍ୟହୀନ ବଡ଼ପଣ ହେଉଛି ସିଏ। ଲାଳସାରୁ ନିଅ ବାହୁଡ଼ା ମାନ, ଲୋଭରୁ ତୁମେ ଲାଳସା, ଲାଳସା ଅର୍ଥ ପିଲେ ଲୋଭ ବା କୌଣସି ଉପରେ ଲାଳସା ରଖିବାକୁ ଲୋଭ ବୋଲି କୁହାଯାଏ, ବା କୌଣସି ଜିନିଷ ଉପରେ ଗୋଟେ ଗୋଟିଏ ଅର୍ଥରେ ଆମେ କହିବା ଲୋଭ ହେଲା। ଲୋଭରୁ ବାହୁଡ଼ାଇ ତମେ ମନକୁ ତମେ ବାହୁଡ଼ାଇ ଆଣ, ଫେରେଇ ଆଣ। ସଂସାରର ତୋକସର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ, ତା ଅର୍ଥ ସଂସାରର ମୂଲ୍ୟହୀନ ବଡ଼ପଣରୁ ତମେ କ'ଣ କର, ବାହୁଡ଼ାଇ ମନ ନେଇଯାଅ ବା ଫେରେଇ ଆଣ। ଉଦାସୀନ ନେତ୍ରେ ଦୁନିଆର ମନ ଦେଖି କର ମନ ଧର୍ମେ ଏକତାନ। ତମେ ଉଦାସୀନ ନେତ୍ରରେ, ତମେ ଦୟା ପରବଶ ହୋଇକି ତମ ଯେଉଁ ନେତ୍ରରେ, ଆଖିରେ ତୁମେ ଦୁନିଆର ମାନକୁ ବା ତୁମେ ଦୁନିଆର ଚିତ୍ରକୁ ତୁମେ ଥରେ ନିରୀକ୍ଷଣ କର। ଏ ପ୍ରଜାମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଯେଉଁ ବଞ୍ଚୁଛନ୍ତି, ତାକୁ ଥରେ ଚିନ୍ତା କର। ଦେଖି କର ମନ, ମନ ଧର୍ମ ଏକାତାନ। ତମେ ଥରେ ତମର ମନକୁ ଧର୍ମ ଆଡ଼ିକି ଟିକେ ଆପଣା ବା ଧର୍ମ ଆଡ଼ିକି ଥରେ ଚିନ୍ତା କର। ଏକାତାନରେ ଧର୍ମ ମନ ଗୋଟିଏ ପ୍ରାଣରେ ଚିନ୍ତା କର, ତମର କେଉଁଭଳି ଭାବରେ ତମେ ବଡ଼ପଣକୁ ଲଭିବାକୁ ଚେଷ୍ଟା କରିବ ବା କେଉଁ ବଡ଼ପଣ ପାଇଲେ ତମେ ଦିଲୋକ ସାଧନ ହେଇପାରିବ, କେଉଁ ବଡ଼ପଣ ପାଇଲେ ତମର ପୂର୍ବପୁରୁଷଙ୍କ ସହିତ ବା ଉନ୍ନତି ମାର୍ଗରେ ତମେ ଗତି କରିପାରିବ, ସେଇ ବଡ଼ପଣକୁ ତମେ ଥରେ ତମ ମନ ଭିତରେ ଥରେ ଚିନ୍ତା କର। ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି। ତମେ ରାଜ ଯେଉଁ ରାଜଧର୍ମ ଉପରେ ବସିଛ ବା ଯେଉଁ ରାଜଙ୍କର ଯାହା ଧର୍ମ ରହିଛି, ସେ ରାଜଧର୍ମର ତମେ ଥରେ ଚିନ୍ତା କର, ତମ ଆତ୍ମାକୁ ଥରେ ଚିନ୍ତା କର, ତମ ଆତ୍ମତତ୍ତ୍ୱକୁ ବା ଆତ୍ମ ମନକୁ ଥରେ ମନ ଦେଇକି ବା ଆତ୍ମତତ୍ତ୍ୱକୁ ଭାବିକି ତୁମ ଆତ୍ମାକୁ ଥରେ ପଚାର ଯେ ତମର ପ୍ରକୃତ ଗୋଟେ ରାଜାର ଧର୍ମ କ'ଣ। ଏଇଭଳି ଭାବରେ କବିବର ରାଧାନାଥ ରାୟ ଯେଉଁ ଦରବାରରେ ଉପସ୍ଥିତ ଅଛନ୍ତି ଜମିବା ଜମିଦାର ଏବଂ ରାଜାମାନଙ୍କୁ ମଧ୍ୟ ଚେତଉଛନ୍ତି। ତାପରେ କହୁଛନ୍ତି, ଉଞ୍ଚ ହୋଇ ଲଭ ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ଉଞ୍ଚ ହୋଇ ଲଭ ଉଞ୍ଚତର ଗତି। ତମେ ଏ ରାଜଧର୍ମରେ ତମର ଆତ୍ମତତ୍ତ୍ୱ ଦେଇକି, ତମର ଆତ୍ମା ଦେଇକି ତମେ କ'ଣ କର, ଉଞ୍ଚ ହୋଇ ତମେ ଲଭ ବା ଉଞ୍ଚ ହୋଇ ଲଭ ଉଞ୍ଚତର ଗତି ଲାଭ କରିବା ପାଇଁ ତମେ କ'ଣ କର, ମତି ବଳା ବା ମନ ବଳାଇବା ପାଇଁ ଚିନ୍ତା କର। ଏତିକିରେ ପିଲେ ତମର ଏଇ କବିତା ଶେଷ ହୋଇଛି। ପର ଭିଡ଼ିଓରେ ଆମେ ତମର ଆର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ପିଲାମାନେ, ତମ ପାଖରେ ଏଇଭଳି ଭାବରେ ଭିଡ଼ିଓ, ବହୁତ ବାର ଭିଡ଼ିଓ ବା ସମସ୍ତ ବିଷୟ ଉପଯୋଗୀ ଭିଡ଼ିଓ ତୁମ ପାଖରେ ପହଞ୍ଚିବ। ଖାଲି ଏମ୍ଆଇଏଲ୍ ଓଡ଼ିଆ ନୁହେଁ, ସମସ୍ତ ବିଷୟ political science, sociology, history, economics, optional Odia, Sanskrit, ସମସ୍ତ ଭିଡ଼ିଓ ତୁମ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। କିନ୍ତୁ ପିଲାମାନେ, ତୁମେ ବହୁ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ଯଦି କିଛି କହୁଛି ଅବୁଝା ରହୁଛି, ତୁମେ କମେଣ୍ଟରେ ଜଣାଅ। ତେଣୁକରି ତୁମର ଡାଉଟ୍ କ୍ଲିୟର ପାଇଁ ବା ତୁମର ଯେଉଁଠି ଯାହା ଅସୁବିଧା ରହିଛି ତାକୁ କ୍ଲିୟର କରିବା ପାଇଁ ମୁଁ ବଦ୍ଧପରିକର ବା ମୁଁ ତୁମକୁ ସାହାଯ୍ୟ କରିବି। କିନ୍ତୁ ବହୁ ମାତ୍ରାରେ ସେୟାର ଏବଂ ଲାଇକ୍, ସବସ୍କ୍ରାଇବ୍ ଏତିକି କରିବାକୁ ଭୁଲିବନି। ଧନ୍ୟବାଦ।